କରିଛନ୍ତି ପିତ୍ତଳର, ଆର ନାମ ହେଉଛି କାଂସ୍ୟ ଦର୍ପଣ। ଇଏ 1.5 ହାତ ଉଚ୍ଚତା। ଏଇ ଯେଉଁ କାଂସ୍ୟ ଦର୍ପଣ ଦେଖନ୍ତୁ, ଦେଖନ୍ତୁ ଯେଉଁ ଜଳସିଞ୍ଚନ ହେଲା, ଏଇ ହେଉଛି ସେଇ ଅନ୍ତରଙ୍ଗ, ସେଇ ମାନେ ସେଇ ଇପ୍ସିତ ମୁହୂର୍ତ୍ତ। ଆପଣ ଦେଖନ୍ତୁ ପ୍ରଭୁ କେମିତି ଗାଧଉଛନ୍ତି। ପ୍ରଭୁ ଏଇଭଳି ଭାବରେ ସବୁଦିନ ଏଇଭଳି ଭାବରେ ଗାଧାନ୍ତି। ଆ ନାମ ହେଉଛି ବିମ୍ବ ସ୍ନାନ। ସେଇ କାଂସ୍ୟ ଦର୍ପଣରେ ମହାପ୍ରଭୁଙ୍କ ପ୍ରତିବିମ୍ବ ପ୍ରତିବିମ୍ବିତ ହେଉଥିବାରୁ, ଆଉ ସେଇ ବିମ୍ବ ଉପରେ, ସେଇ କାଂସ୍ୟ ଦର୍ପଣ ଉପରେ ଯେଉଁ ଜଳା ଢାଳିଲେ, ଗୋଟେ ରୌପ୍ୟ ପାତ୍ର, ଆଉ ସେଇ ଜଳଟା କିଭଳି, ସେ ଜଳ ମଧ୍ୟ ପରିଷ୍କୃତ ଜଳ। ଆଉ ସେଇ ଯେଉଁ ଜଳ, ସେଥିରେ ଦଧି, ଅଁଳା, କର୍ପୂର, ଚନ୍ଦନ ସବୁ ମିଶ୍ରିତ ଜଳ, ଔଷଧୀୟ ଜଳ, ସେଇଥିରେ ପ୍ରଭୁ ଗାଧାନ୍ତି। ଆଉ ବର୍ଷକୁ ଥରୁଟିଏ ମହାପ୍ରଭୁ ମୁଣ୍ଡ ଧୋଇକି ଗାଧାନ୍ତି। କେଉଁଠି? ସ୍ନାନ ମଣ୍ଡପରେ। ନହେଲେ ଏଭଳି ଭାବରେ ଗାଧାନ୍ତି। ଆଉ ପ୍ରଭୁ ଗୋଟେ ଦାନ୍ତ କାଠି ଘଷନ୍ତି। ମୃତ୍ୟୁଞ୍ଜୟ ବାବୁ, ଆପଣ ତ ପୁରୀ ଲୋକ। ପ୍ରଭୁ ଗୋଟେ ଦାନ୍ତ କାଠି ଘଷନ୍ତି ପ୍ରତିଦିନ ଆମ ଭଳି। ଯଥା ଦେବେ ତଥା ଦେହେ, ଆମେ ଯେମିତି ସକାଳୁ ଉଠିଲେ ଦାନ୍ତ ଘଷୁଛେ, ସେ ଦାନ୍ତ କାଠିର ନାଁ କ'ଣ? ନାମ ହେଉଛି ମୁତୁରୀ ଦାନ୍ତ କାଠି। ଯେଉଁ ମୁତୁରୀ ଦାନ୍ତ କାଠିରେ ଆମେ ଯେମିତି ପେଷ୍ଟ ଦେଇକି ଦାନ୍ତ ଘଷୁଛେ, ସେଥିରେ ସେ କର୍ପୂର ଚୂନ ଦେଇକି ମହାପ୍ରଭୁ ପ୍ରତିଦିନ, ତାଙ୍କୁ କୁହାଯାଏ ଦନ୍ତ ମାର୍ଜନ। ପୂର୍ବ ମନୀଷୀମାନେ, ବାପା ଜେଜେବାପା, 4-5 ବର୍ଷ ମାନେ 4-5 ପୁରୁଷ ପୂର୍ବରୁ ଆପଣ ବିଚାର କରନ୍ତୁ, ଜଙ୍ଗଲୀ ଗଛ ଦ୍ୱାରା, ଜଙ୍ଗଲୀ କାଠି ଦ୍ୱାରା ଦାନ୍ତ କାହିଁ ଘଷାଯାଏ? ଦାନ୍ତକାଠି କେତେ ପ୍ରକାରର? ଦାନ୍ତକାଠି ହେଉଛି ମୁତୁରୀ ଦାନ୍ତକାଠି ଗୋଟିଏ ଅଛି, ସୁତୁରୀ ଦାନ୍ତକାଠି ଅଛି। ତା ନା ପ୍ରକୃତ ନାମ ହେଲା ସୁତୁରୀ, କିନ୍ତୁ ଅପଭ୍ରଂଶ ହେଇକି ହେଇଛି ମୁତୁରୀ। ଏବଂ କେବଳ ମୁତୁରୀ ଦାନ୍ତକାଠି ନୁହଁ, ଇଏ ଜଗନ୍ନାଥଙ୍କ ସୁତୁରୀ ଦାନ୍ତକାଠି। ଆମେ ମଣିଷମାନେ ଯେଉଁ ଦାନ୍ତକାଠି ଆମେ ଘଷୁଛେ, କରଞ୍ଜ ଦାନ୍ତକାଠି, ଶାଳ ପିଆଶାଳ ଦାନ୍ତକାଠି, ଛୋଟିଆ ଛୋଟିଆ କାଠି ଭିତରେ ପେଷ୍ଟ, ବିନା ପେଷ୍ଟ। ଚମତ୍କାର କଥା ଆପଣ କହୁଥିଲେ। ସେଇ ଯେଉଁ ବିଭିନ୍ନ, ଆପଣ ଏବେ ବି ଦେଖନ୍ତୁ ତାର ପରମ୍ପରା, ଏବେ ବି ସେଇ ଦାନ୍ତ। ଜ୍ଞାନ ବିଜ୍ଞାନର ଉନ୍ନତି ଘଟିଲେ ଜଗନ୍ନାଥ ସଂସ୍କୃତି ତା ପରମ୍ପରାକୁ ଜାବୁଡ଼ି ଧରିଛି। ସେଇଭଳି ଭାବରେ ସ୍ନାନ, ସେଇଭଳି ଭାବରେ ଦନ୍ତ ମାର୍ଜନ, ଆଉ ସୁନାର ଜିଭି ଛେଲାରେ ତାଙ୍କର ଜିଭିକରଣ ମଧ୍ୟ କରାଯାଏ। ପୁରା ଯଥା ଦେବେ ତଥା ଦେ। ଯାହା ହଉ, ଆପଣମାନେ ସେଇ ଦୃଶ୍ୟ ଦେଖୁଛନ୍ତି। ଆଜି ସେଇ ଅବକାଶ ନୀତି ବର୍ତ୍ତମାନ ଚାଲିଛନ୍ତି, ଆଉ ସେଇ ଜଳକୁ ସମସ୍ତ ଶ୍ରଦ୍ଧାଳୁମାନେ ଆନନ୍ଦରେ ଟିକେ ପାଇବା ପାଇଁ ପ୍ରତୀକ୍ଷମାନ ହେଇଛନ୍ତି। ନୀତି ଆମର ଜଗନ୍ନାଥ ମନ୍ଦିର ଭିତରେ ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଅବକାଶ ସମୟରେ ବା ଅବକାଶ ନୀତି ସମୟରେ ବା ତଡ଼ପ ଉତ୍ତରୀ ବେଶ ସମୟରେ ନଳିଭୁଜ କି ଶ୍ରୀଭୁଜ, କୌଣସି ହାର ଅଳଙ୍କାର ପାଟବସ୍ତ୍ର ତାଙ୍କ ଦେହରେ ନଥାଏ। ତାଙ୍କ ଦେହରେ ଥାଏ 12 ହାତ ଲମ୍ବର ଗୋଟେ ଗାମୁଛା, ବିରାଟ ବଡ଼ ଗାମୁଛା। ଆମ ଗାମୁଛାର ମାପ ହେଉଛି 4 ହାତ 5 ହାତ, ତାଙ୍କର 12 ହାତ ମାପ। ଏବଂ ତାଙ୍କ ବେକରେ ଯେଉଁ ମାନେ ପଡ଼ିଥିବା ଉତ୍ତରୀ, ସେ ଉତ୍ତରୀର ମାପ ମଧ୍ୟ 12 ହାତ। 12 ହାତ ଦାନ୍ତ, 12 ହାତ ମାନେ 12 ଆଙ୍ଗୁଳ ଦାନ୍ତକାଠିରେ ମହାପ୍ରଭୁଙ୍କର ଦାନ୍ତ ଘଷାଯାଏ। 12 ଚଳା ମାନେ ଜଳରେ ମହାପ୍ରଭୁଙ୍କର ମୁଖ ଶୋଧନ କରିବା ସହିତ ପଞ୍ଚାମୃତ ଏବଂ ବସ୍ତ୍ରଟା ମଧ୍ୟ 12 ହାତ। ହଁ, ଏବଂ ଯାତ୍ରା ମଧ୍ୟ 12 ହାତ। କେବଳ ଦହି ନୁହଁ, ଦହି, ମହୁ, ଘିଅ, ଗୁଡ଼, ଏଇସବୁ ପଞ୍ଚାମୃତ ଦ୍ୱାରା। କାରଣ ସିଏ ମହାପ୍ରଭୁ ହେଉଛନ୍ତି ତଦ୍ବିଷ୍ଣୁ ପରମಂ ପଦം ସଦା ପଶ୍ୟନ୍ତି ସୂରୟ। ଆପଣ କହିଲେ ଆମେମାନେ ତାଙ୍କୁ ସ୍ନାନ କରିଦେଉଛେ, ଅବକାଶ କରୁଛେ, ନା, ସେ ପୁରା ପରମಂ ପବିତ୍ରଂ ଯଜ୍ଞୋପବୀତಂ, ଯିଏ ଧାରଣ କରିଛନ୍ତି ସେ ପରମ ପବିତ୍ର ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ। ଯଦି ଗୋଟିଏ ମଣିଷ କର୍ମକାଣ୍ଡରେ ଗୋଟିଏ ଧାଡ଼ି ଅଛି, ଓମ୍ ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମଃ, ଯଦି ପୁଣ୍ଡରୀକାକ୍ଷ ବିଷ୍ଣୁଙ୍କୁ ସ୍ମରଣ କରିଦିଏ, ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରିଦିଏ, ଅଗାଧୁଆ ଥାଏ, କୌଣସି ପ୍ରକାର ବସ୍ତ୍ର ସେ ପାଲଟି ନଥାଏ, ତଥାପି ସେ ପବିତ୍ର ହେଇଯାଏ। କାରଣ ମନ ପ୍ରାଣ ଇଏ ସବୁ ତାଙ୍କ ପାଖରେ ଏକାକାର ହେଇଯାଏ, ଅଭିନ୍ନ ହେଇଯାଏ, ଅଭିନ୍ନ ତତ୍ତ୍ୱ। ସେ ପରମಂ ପବିତ୍ରମ ତଦ୍ବିଷ୍ଣୁ ପରମಂ ପବିତ୍ରମ ସଦା ପଶ୍ୟନ୍ତି ସୂରୟଃ ଦିବୀପ୍ତಂ ଚକ୍ଷୁରାତତଂ ନମୋ ନାରାୟଣାୟ ଶ୍ରୀ ବିଷ୍ଣୁ ପୁଣ୍ଡରୀକାକ୍ଷାୟ ନମୋ ନମଃ। ତାଙ୍କର ମନ୍ତ୍ର କ'ଣ? ସ୍ନାନ ମନ୍ତ୍ର ଓಂ ଆପର୍ହିସ୍ତା ମୟୂରଭୁବଃ ସ୍ଥାନ ଉର୍ଜିତ ଦାଚନଃ ମୟୂରଣାୟ ଚକ୍ଷୁଷେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ ଗଙ୍ଗେଶ୍ୱಂ ଯମୁନେଶୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଲେସ୍ମିନ୍ ସନ୍ନିଧିଂ କୁରୁ। ଅଞ୍ଜଳିରେ ଜଳ ଧରି ପିଉଥିବ। ପିନ୍ଧିବ କଳବସନ ହେ। ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ ହେ। ମହାପ୍ରଭୁ ମଣିମା, ମୋର ସେଇ ନବଦ୍ୱୀପର ରାଜା ଦରକାର। ନ କାଙ୍କ୍ଷେ ରାଜ୍ୟ ମୁଁ ନଚ କନକ ମାଣିକ୍ୟ, ମୋର ସେଗୁଡ଼ା ଦରକାର ନାହିଁ। କାମିନୀ କାଞ୍ଚନ ଦରକାର ନାହିଁ। ମୋର ଆଉ କ'ଣ ଦରକାର? ମୋର ସଚିପତି ପଦ ତୁଚ୍ଛ ମଣୁଥିବି ଥିଲେ ତୁମ୍ଭ ସନ୍ନିଧାନ। ଆପଣଙ୍କ ନିକଟରେ ମୁଁ ଥିଲାବେଳେ ମୋର ଇନ୍ଦ୍ରପଦ ବି କିଛି ଦରକାର। ଆପଣ ଦେଖୁଛନ୍ତି, ଓହୋ କି ସୁନ୍ଦର ଭାବରେ ଖୋଳ କରତାଳର ତାଳେ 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 ଚାଲିଛି କୀର୍ତ୍ତନ। ଇଏ ହେଉଛି ପ୍ରଭୁଙ୍କର ନାମ ସଂକୀର୍ତ୍ତନ, ଆନନ୍ଦ ଗଦଗଦ ବଡ଼ଦାଣ୍ଡରେ ହରିବୋଲ ହୁଳହୁଳି, ଆଉ ସେଇ ପ୍ରଭୁଙ୍କର ନାମ ଚାଲିଛି।